ମାଲ୍ୟବନ୍ତ ମହୋତ୍ସବରେ ପୁସ୍ତକ ମେଳା। ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ମାଲ୍ୟବନ୍ତ ମହୋତ୍ସବ ଅବସରରେ ଅତି ଆଡମ୍ବର ସହକାରେ ପୁସ୍ତକ ମେଳା ଆୟୋଜନ କରାଯାଇଛି। ଆଜି ତୃତୀୟ ସନ୍ଧ୍ୟାରେ ଐତିହାସିକ ପୃଷ୍ଠଭୂମିରେ କିମ୍ବଦନ୍ତୀର ମାଲକାନଗିରି ଶୀର୍ଷକ ଆଲୋଚନାଚକ୍ରରେ ମୁଖ୍ୟବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କିଶୋର ଚନ୍ଦ୍ର ପ୍ରଧାନ ଯୋଗଦେଇ ଜିଲ୍ଲାର ଲୁକ୍କାୟିତ ଘଟଣାବଳୀ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଡେପୁଟି କଲେକ୍ଟର ରାଖଲ ଚନ୍ଦ୍ର ପରିଡ଼ା ଓ ଅଧ୍ୟାପିକା ନମିତା ଦଣ୍ଡସେନା ଯୋଗଦେଇ ରକ୍ତରଞ୍ଜିତ ମାଲକାନଗିରି ଜିଲ୍ଲାର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସ୍ୱତନ୍ତ୍ର ମୁଖ୍ୟ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ କୃପାସିନ୍ଧୁ ବେହେରା ଘଟଣାବହୁଳ ମାଲକାନଗିରି ଜିଲ୍ଲାର ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ବିଭିନ୍ନ ଉପାଦେୟ କଥା କହିଥିଲା ବେଳେ ଶିକ୍ଷାବିତ୍ ଗୋଦାବରୀଶ ଦାସ ମଞ୍ଚ ପରିଚାଳନା ଓ ପୂର୍ବତନ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ସରୋଜ କୁମାର ଦାସ କବିତା ସଂଯୋଜନା କରିଥିଲେ। ବାନ୍ଧି ହେଇକି ରହିବା। ଆଲୋଚନା ଚକ୍ର ଆମେ ଆରମ୍ଭ ଆଦିମ ପୂର୍ବରୁ ଅଧିବାସୀ, ଶିକ୍ଷାବିତ୍ ଆମେ ପ୍ରକାଶ ଚନ୍ଦ୍ର ପଟ୍ଟନାୟକ ଓ ବିଚିତ୍ରାନନ୍ଦ ରାଉତଙ୍କ ଦ୍ୱାରା ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଐତିହାସିକ କବିତା ପାଠୋତ୍ସବରେ 40ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ଯୋଗଦେଇ ସ୍ୱରଚିତ କବିତାମାନ ଆବୃତ୍ତି କରିଥିଲେ। ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।